Hello friends, welcome to my channel. ତ ଆଜି ଆସନ୍ତୁ ଦେଖିବା ଗୋଟିଏ ତରକାରୀ, ଯେଉଁଟାକି କହନ୍ତି ବୋଦି ରାଇ। ଆଉ ଓଡ଼ିଆ ଘରର, ଖାଣ୍ଟି ଓଡ଼ିଆ ଘରର ରୋଷେଇ, ଆଉ ଚୁଲିରେ ବି କରାହେବ। ତ ଚୁଲିରେ ରାନ୍ଧିବା ବହୁତ କଷ୍ଟ। ତ ଦେଖନ୍ତୁ, ଆଗ ଆଳୁ ଗୋଟେ କଡ଼େଇରେ ତେଲ ଗରମ କରିକି ସେଥିରେ ଆଳୁ ସୋରିଷ ଟିକେ ଫୁଟେଇଦେବା ଆଉ ଆଳୁ ଭାଜିଦେବା। ଭଲ ଭାବରେ ଆଳୁ ଭାଜିଦେବା। ତ ଆଳୁ ଭାଜି ଭାଜି ଭଲରେ ଟିକେ ଆଳୁକୁ ଭାଜି ହେଇଗଲା ପରେ ସେଥିରେ ଟିକେ ଯେଉଁ ରଖିଥିବା ବଟାର ମାନେ ମସଲା ପକାଇବା। ମସଲା ବୋଲି ସୋରିଷ, ଯେଉଁଟା ଆମେ ବେସର ମସଲା କହୁଛେ। ବେସରରେ ଜିରା, ଅଦା, ଲଙ୍କା, ପିଆଜ, ରସୁଣ ଆଉ ସୋରିଷକୁ ମିକ୍ସ ହେଇକି ଯେଉଁଟା ବାଟଣ ହୁଏ, ତାକୁ ଯେଉଁ ବେସର ମସଲା କୁହନ୍ତି, ତାକୁ ପକାଇଦେବା। ତାକୁ ପକାଇ ଦେଇକି ଟିକେ ଭଲ ଭାବରେ ଘାଣ୍ଟି ଦେବା, ମାନେ କଡ଼େଇଟାରେ ଯେଉଁ ମସଲା ସହିତ ମିଶାଇଦେବା। ଯେଉଁ ସେଇ ମସଲାଟାକୁ ପୁରା କଷିବା ଭଲ ଭାବରେ। ତ କଷିଲେ ସେଇଟାକୁ ଟିକେ ଟିକେ ଟେଷ୍ଟ ଲାଗେ। ତ ଭଲ ଭାବରେ ଟିକେ କଷେଇଦେବା। ତ ଦେଖନ୍ତୁ, ଏଠି ମସଲାଟାକୁ ଭଲ ଭାବରେ ଟିକେ କଷେଇ ହେଇଯିବ। କଷେଇ ମାନେ ତ କଷିଲେ ସେ ଯେଉଁ ମାନେ ଇଏ କଞ୍ଚା ବାସ୍ନାଟା ଥାଏ, ସେ ସୋରିଷ, ପିଆଜ, ରସୁଣ, ତ ସେ ମସଲା ବାସ୍ନାଟା ପଡ଼ିଲା ପରେ ତ ତରକାରୀଟା ବହୁତ ଟେଷ୍ଟି ଲାଗେ। ତ ଆଉ ଯେଉଁ ଚୁଲିରେ ରାନ୍ଧିବାଟା ତ ବହୁତ କଷ୍ଟ। ତ ଚୁଲିରେ ଯେଉଁମାନେ ରାନ୍ଧୁଥିବେ, ତ ସେଇମାନେ ଜାଣିଥିବେ। ତ ଓଡ଼ିଆ ଘରର ବହୁତ ଚୁଲିରେ ରାନ୍ଧିଲେ ତ ବହୁତ କଷ୍ଟ ହୁଏ। ତ ଆପଣମାନେ ଜାଣିଥିବେ ଯେ ଯେଉଁମାନେ ଚୁଲିରେ ରାନ୍ଧୁଛନ୍ତି। ତ ଚୁଲିରେ ରାନ୍ଧିଲେ, ଆଉ ଏଇଟା ମନେ ରଖନ୍ତୁ, ଚୁଲିରେ ରାନ୍ଧିବା ତରକାରୀ ତ ଗ୍ୟାସ୍, ହିଟର୍, ଇଣ୍ଡକ୍ସନ୍ ତରକାରୀ ତ ବହୁତ ଟେଷ୍ଟି ହିଁ ଲାଗେ ଚୁଲିରେ ରୋଷେଇ କଲେ। ତ ଚୁଲିରେ ରୋଷେଇଟା ଏତେ ଟେଷ୍ଟି ଲାଗେ, ତ ମୁଁ ବି ବହୁତ, ମାନେ ମୋତେ ବି ବହୁତ ଭଲ ଲାଗେ। ତ ମୋତେ ଗ୍ୟାସ୍, ଇଣ୍ଡକ୍ସନ୍ରେ ରାନ୍ଧି ସତ, କିନ୍ତୁ ରାନ୍ଧିବା ପାଇଁ ଭଲ ଲାଗେ, ମାନେ ତରକାରୀଟା ଏତେ ଟେଷ୍ଟି ଲାଗେନି। ତ ଚୁଲିରେ ରାନ୍ଧିବାଟା ବହୁତ କଷ୍ଟ ଏଇଥିପାଇଁ ଥାଏ, ମାନେ ବେଳେବେଳେ ଚୁଲି ଜଳେନି, ବେଳେବେଳେ ଚୁଲିକି ଫୁଙ୍କିବାକୁ ପଡ଼େ। ଆଉ ଚୁଲି ଫୁଙ୍କିଲେ ତ ଆଉ ଧୂଆଁ ବାହାରିଲେ ଆଖିରେ କାନରେ ପଶିଯାଏ। ତ ଏବେ ତ ଗ୍ୟାସ୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ହେଲାଣି, ସମସ୍ତେ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ତ ଚୁଲିରେ କେହି ବି ରୋଷେଇ କରୁନାହାନ୍ତି। ତ କରୁଛନ୍ତି ତ ଜଣେ ଜଣେ କରୁଛନ୍ତି ଚୁଲିରେ ରୋଷେଇ। ଦେଖନ୍ତୁ, ଏଠି ବି ଆମର ବି ଚୁଲିରେ ରୋଷେଇ ହେଉଛି। ତ ମୋତେ ତ ଏଇ ତରକାରୀଟା ଆସେନି। ମୁଁ ଆମ ବାପ ଘରେ ଥିଲାବେଳେ ତ ଆମେ ବୋଦିଗୁଡ଼ାକୁ ସିଝେଇକି ଭାଜୁ, ମାନେ ତେଲରେ ଭାଜି କରି ଖାଉ, କିନ୍ତୁ ଏମିତି ମସଲା ଦେଇକି ତ ରାଇ କରିକି କେବେ ଖାଇନଥିଲୁ। କିନ୍ତୁ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆଳୁ ସହିତ ତାକୁ ସେ ବୋଦିକୁ ଯେଉଁ କାଟିକି ରଖା ହେଇଯାଇଥାଏ, ତାକୁ ସେଥିରେ ପକା ହେଇଯାଏ। ତାକୁ ପକାଇକି ତାକୁ ଭଲ ଭାବରେ କଷେଇବାକୁ ପଡ଼ିବ। ପୁଣି ବୋଦି ସହିତ ମସଲାକୁ ପୁଣି ଭଲ ଭାବରେ ମିଶାଇବାକୁ ଥିବ। ମସଲାରେ ଯେଉଁ ପାଣି ଅଂଶଟା ଥାଏ, ସେ ପାଣି ଅଂଶଟା ମରିଲା ପର୍ଯ୍ୟନ୍ତ ତ ସେମିତି ହିଁ ରାନ୍ଧିଲେ ତରକାରୀଟା ବହୁତ ଟେଷ୍ଟି ଲାଗେ। ତ ତରକାରୀଟା ଏମିତି ହିଁ ଟେଷ୍ଟ ହୋଇଥାଏ, ଯେମିତି ଭଲ ଭାବରେ ମସଲାର କଞ୍ଚା ବାସ୍ନାଟା ପଡ଼ିଲା ପରେ ତରକାରୀଟା ଟିକେ ଟେଷ୍ଟ ଲାଗିଥାଏ। ତ ଘରର, ଓଡ଼ିଆ ଘରର ବହୁତ ସବୁବେଳେ ରୋଷେଇ କରନ୍ତି, ଚୁଲିରେ ରୋଷେଇ କରନ୍ତି। ଆଉ ଚୁଲିରେ ରୋଷେଇ କରିବା ତ ବହୁତ ସହଜ କଥା ନୁହେଁ। ତ ଦେଖନ୍ତୁ, ଏଠି ମାନେ କେତେ କଷ୍ଟରେ ଚୁଲିରେ ଯେଉଁ ଧୂଆଁରେ ପଶିକି ରୋଷେଇ କରିବାକୁ ପଡ଼େ। ତ ଆମେ ଦେଖନ୍ତୁ, ଏଠି ଜହ୍ନି ରାଇ, ଜହ୍ନିକୁ ଭଲ ଭାବରେ ଇଏ କରି, ଜହ୍ନିକୁ ଭଲ ଭାବରେ, ମାନେ ଜହ୍ନି ସେଥିରେ ଗୋଟେ ଥିଲା, ତ କାଟି ପକା ହେଇଯାଇଥିଲା। ତ ଜହ୍ନି ବୋଦି ସହିତ ଭଲ ଭାବରେ ମସଲାକୁ କଷେଇବାକୁ, ମାନେ କଷେଇ ଦେଲେ ତ ତା'ର ତା ଦେହରେ ଜହ୍ନି ମିଶିଗଲା ପରେ ଆହୁରି ଟେଷ୍ଟ ଲାଗେ। ତ ତା ସାଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଟିକେ ଭଲ ଭାବରେ ପୁଣି ମାନେ ଘାଣ୍ଟି ଦେଇକି ଘୋଡ଼େଇ ଦେବା। ତ ଘୋଡ଼େଇରେ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇକି ସେ ତାକୁ ଆଉ ଟିକେ ଭଲ ଭାବରେ କରିକି ଘାଣ୍ଟି ଦେବା। ମସଲା ସହିତ ଭଲ ଭାବରେ ଲୁଣଟାକୁ ମିଶାଇ ଦେବା। ମିଶିଗଲା ପରେ ତାକୁ ପୁଣି ଗୋଟେ ଢାଙ୍କଣ ସାହାଯ୍ୟରେ ତାକୁ ଘୋଡ଼େଇ ଦେବା, ଯେଉଁଟାକି ସିଝିବା ପାଇଁ, ମାନେ ତରକାରୀଟା ସିଝିବା ପାଇଁ ଇଏ କରିବା। ତ ସେଥିରେ ଆମେ ଭଲ ଭାବରେ ଘାଣ୍ଟି ଦେଲେ। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ତରକାରୀଟାକୁ ଘାଣ୍ଟି ସାରିଲିଣି। ତ ଘାଣ୍ଟି ସାରିଲା ପରେ ସେଥିରେ ମାନେ ଆବଶ୍ୟକ ଅନୁସାରେ ପାଣି, ଯେତିକି ମାନେ ତରକାରୀଟା ସିଝିବ, ତ ସେଇ ଅନୁସାରେ ଆମେ ପାଣି ଦେବା। ତ ପାଣି ଦେଲେ ସେଇଟା ଯେତିକି ତରକାରୀଟା ସିଝିଲା ଭଳିଆ ଦେବା। ତ ଚୁଲିରେ, ଗ୍ୟାସ୍ରେ, ଇଣ୍ଡକ୍ସନ୍ରେ ରାନ୍ଧିଲେ ସେଥିରେ କ'ଣ କମ୍ ପାଣି ଟିକେ ମାନେ ଲାଗେ, କିନ୍ତୁ ଚୁଲିରେ ଯେହେତୁ ରନ୍ଧାଯାଏ, ସେଥିରେ ଟିକେ ଜାଦା ପାଣି ଲାଗେ। ଦେଖନ୍ତୁ, କେତେ ଜୋରରେ ଚୁଲି ଜଳୁଛି। ତ ଚୁଲି ଜଳିଲେ ହିଁ ଅଧିକ ଜୋର ତ ପାଣିଟା ଜଲ୍ଦି ଜଲ୍ଦି ମରିଯାଏ ନା, ତ ତେଣୁକରି ସେଥିପାଇଁ ପାଣି ସେଠିରେ ଅଧିକ ପାଣି ଟିକେ ଲାଗେ। ତ ଆମେ ଏଥିରେ ପାଣି ଦେଇଦେବା। ହେଇ ମସଲାଟା ଭଲ ଭାବରେ କଷି ହେଇସାରିଥିଲା, ତ ଆମେ ପାଣି ଦେବା ଯେତିକି ଆବଶ୍ୟକ ଅନୁସାରେ, ଯେତିକି ମସଲା ମାନେ ବୋଦିଟା ସିଝିବ ସେଇ ଅନୁସାରେ। ତ ବହୁତ ଫୁଲ୍ ସିଝିଗଲେ ତ ଟେଷ୍ଟ ଲାଗେନି। ମାନେ ତାକୁ ଟିକେ ମାନେ ଯେତିକି ଦରକାର ସିଝିଲା ଭଳିଆ, ତ ସେତିକି ସିଝିଲେ ହିଁ ଭଲ ଲାଗେ ତରକାରୀଟା। ତ ଆଉ ଟିକେ ପାଣି ଦେଇଦେବା। ତ ପାଣି ଏତିକି ଜୋର ଚୁଲି ଜଳୁଛି, ତ ମରିଯିବ ପାଣିଟା, ଶୁଖିଯିବ। ତ ତାକୁ ଆମେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଅବିକା ତାକୁ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ଗୋଟେ ଢାଙ୍କଣା ସାହାଯ୍ୟରେ ଘୋଡ଼େଇ ଦେବା। ଗୋଟେ ଢାଙ୍କୁଣୀ ଆଣିକି ତାକୁ ଦେଖନ୍ତୁ, ଗୋଟେ ଢାଙ୍କୁଣୀ ଆଣିକି ଘୋଡ଼େଇ ଦେଲେ, ତ ଘୋଡ଼େଇ ଦେଲା ପରେ ମଝିରେ ମଝିରେ ତାକୁ ବାହାର କରିକି ଟିକେ ଟିକେ ଦେଖୁଥିବା, ମାନେ ସିଝିଲାଣି କି ନାହିଁ, ପାଣି ମରିଗଲାଣି କି ନାହିଁ, ନହେଲେ ତଳେ ତ ଲାଗିଯାଇପାରେ। ଦେଖନ୍ତୁ, ଏଠି ଆମର ତରକାରୀ ଭଲ ଭାବରେ ମୁଁ ମଝିରେ ମଝିରେ ଢାଙ୍କ ଘୋଡ଼େଇ କାଢ଼ିକି ଦେଖା ହେଇଥିଲା। ତ ଏବେ ତରକାରୀଟା ଠିକ୍ଠାକ୍ ହେଇଗଲାଣି, ସିଝିଗଲାଣି। ତ ସିଝିଗଲା ପରେ ତରକାରୀଟା ଏଠି ସିଝିଗଲାଣି ଦେଖନ୍ତୁ। ତାକୁ ଆମେ ଟିକେ ଚଟେଇ ଦେବା। ଚଟେଇ ଦେଲା ପରେ ତରକାରୀଟା ହେଇଯିବ ଆମର। ଦେଖନ୍ତୁ, ଆଉ ଯଦି ଏ ତରକାରୀଟା କରିକି ଖାଆନ୍ତୁ ତ ବହୁତ ଟେଷ୍ଟି ଲାଗିବ। ଯଦି ଏ ତରକାରୀ ମାନେ ଭିଡ଼ିଓଟି ମୋର ଆପଣଙ୍କୁ ପସନ୍ଦ ଆସିଥାଏ, ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। କମେଣ୍ଟ କରିକି ଜରୁର କୁହନ୍ତୁ ଯେ କେମିତି ହେଇଛି ତରକାରୀଟା। ଏବେ ହେଇଗଲାଣି ତରକାରୀଟା, ଆମେ ବାହାର କରିଦେବା। ଭାତ ସହିତ, ରୁଟି ସହିତ ଆପଣ ଖାଇପାରିବେ।